ଏବେ ଆମ ଗେଲା କା ଏ ଓ ଗେଲା କଣ କରୁଛି ଗୋଟେ ହଁ ଗୋଟେ ପପି ଦେଇଦିଅ ପପି ଦେଇଦିଅ ପପି ଦେଇଦିଅ ପପି ଦେଇଦିଅ ଗିଟେ ଗେଲା କରିଦିଅ ଓ ଗେଲା ଗେଲା ଗେଲ କରିଦେବ ଗୋଟେ ହଁ ଓ ହଁ ଗୋଟେ ଗୀତ ଗାଇଦେବ ହଁ ଦେଖ ବେ ଆମ ଗେଲା ଗୀତ ଗାଉଛି ବେ ହଁ ହଁ ଏବେ ଦେଖ ବେ ଆମ ଗେଲା ଗୀତ ଗାଉଛି ବେ ଆମ ଗେଲା ଗୀତ ଗାଉଛି ଆଛେ ଆମ ସାଙ୍ଗମାନେ ଦେଖିବେ ବି ଗେଲା ଗୀତ ଗାଉଛି ଏଇ ଭାଇ আচ্ছা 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 দা হ্যাঁ দা করতে